ବେଗୁନିଆରେ ଦନ୍ତାର ଆତଙ୍କ ଯୁବକକୁ ଦଳି ମାରିଦେଲା ଦନ୍ତା। ବେଗୁନିଆ ଅଞ୍ଚଳରେ ହାତୀପଲଙ୍କ ଆତଙ୍କ ରାଜ, ଜଣେ ଯୁବକଙ୍କୁ ଦଳି ମାରିଦେଲା ଦନ୍ତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୁଆଶୁଣୀପାଟଣା ଗ୍ରାମରେ ଆଜି ସକାଳୁ ଜଣେ ଯୁବକକୁ ଦନ୍ତା ଦଳି ମାରିଦେଇଛି। ଭୁଆଶୁଣୀପାଟଣାର ପ୍ରିୟବ୍ରତ ପରିଡ଼ା ସକାଳୁ ଖୋର୍ଦ୍ଧା ଏକ କମ୍ପାନୀରୁ କାମ ସାରି ଫେରୁଥିବା ସମୟରେ ରାସ୍ତାରେ ପ୍ରବଳ କୁଡ଼ିରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ଉକ୍ତ ଯୁବକଙ୍କୁ ଦଳି ଦେଇଥିବାର ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। କୁଡ଼ି ଛାଡ଼ିବା ପରେ ଲୋକମାନେ ଦେଖିଥିବା ବେଳେ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଏଥିପାଇଁ ବନ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତେବେ କିଛି ସମୟ ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ବେଗୁନିଆ ପୁଲିସ ସହିତ ସ୍ଥାନୀୟ ବିଧାୟକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏଥିସହିତ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରକୁ 60,000 ଟଙ୍କା ତୁରନ୍ତ କ୍ଷତିପୂରଣ ବାବଦ ରେଡ୍କ୍ରସରୁ ଘୋଷଣା ପରେ ଉତ୍ତେଜନା ହ୍ରାସ ପାଇଛି। ଅନ୍ୟପଟେ ଭୁଆଶୁଣୀପାଟଣା, ଅଟ୍ରି, ଶରଦାପୁର, ବାମଡିହି ଆଦି ଗ୍ରାମରୁ ହାତୀଙ୍କୁ ଶୀଘ୍ର ସ୍ଥାନାନ୍ତର ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍। ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖର କଥା। ପ୍ରତ୍ୟେକ ବର୍ଷ ଏହିଭଳି ହାତୀ ଆକ୍ରମଣରେ ଆମ ଅଞ୍ଚଳର ଦଲଠାରୁ ଆରମ୍ଭ କରି ଦେଉଳି ଗୋଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଏରିଆର ଲୋକ ମୃତ୍ୟୁବରଣ କରୁଛନ୍ତି ହାତୀର ଆକ୍ରମଣରେ। ବନ ବିଭାଗର ତତ୍ପରତା ଅଭାବ ବୋଲି ଆମେ ଅନୁଭବ କରିବା। ଆଜିକି 4-5 ଦିନ ହେବ ଏ ଅଞ୍ଚଳକୁ ହାତୀ ଆସନ୍ତେ ନାହିଁ। 4-5 ଦିନ ହେବ ହାତୀ ଆସି ଧାନ ଅନେକ ଘରୁ ମଧ୍ୟ ଧାନ ଚାଉଳ ଖାଇକି ନଷ୍ଟ କରିବା, ସେ କୋଉଠି ସ୍କୁଲ ପାଚେରୀ ଭାଙ୍ଗିବା, ଲୋକ ମାରିବା, ଏ ଉପଦ୍ରବ ଲାଗି ରହିଛି। ତେଣୁ ବନ ବିଭାଗକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ଧନ ଜୀବନ ପ୍ରତି ବିପଦ ପ୍ରତ୍ୟେକ ମୁହୂର୍ତ୍ତରେ ଅଛି। ଆଜିର ଘଟଣା ପାଇଁ ଆମେ ସମସ୍ତେ ମର୍ମାହତ ଦୁଃଖିତ। ସେ ପିଲାଟିର ମୃତ୍ୟୁ ପାଇଁ ଆମେ ଅଞ୍ଚଳବାସୀ ସମସ୍ତେ ତା ପାଇଁ ସମ୍ବେଦନା ଜଣାଉଛୁ ଏବଂ ବିଭାଗୀୟ ଅଧିକାରୀମାନେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ତ୍ତବ୍ୟରତ ଅଫିସରମାନଙ୍କୁ ସଜାଗ କରୁଛୁ, ତାଗିଦ କରୁଛୁ ଯେ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ହାତୀକୁ ତୁରନ୍ତ ଏଠୁ କିଭଳି ଯାଇପାରିବ ବାହାରକୁ ସେ ବ୍ୟବସ୍ଥା କରନ୍ତୁ ଏବଂ ପରିବାରର ଯେ ମୃତ୍ୟୁବରଣ କରିଛନ୍ତି ତା ପରିବାରକୁ ଯଥାସମ୍ଭବ ଯେତେ ଅଧିକ କ୍ଷତିପୂରଣ ହେଇପାରିବ ତା ଦେବା ପାଇଁ ବ୍ୟବସ୍ଥା କରନ୍ତୁ। କେନ୍ଦ୍ରରେ ଖବର ଦେଲେ ଯେ ଆମର 15ଟା ହାତୀ ଅଛନ୍ତି ବର୍ତ୍ତମାନ ବାଦମାରୀ ପାଖରେ କିନା, ତେଣୁ ସେଠି ଆମ ଷ୍ଟାଫ୍ ଥିଲେ। କାଲି ରାତିରେ ଖବର ଦେଲେ ଯେ ଆମ ପାଖରେ ଗୋଟେ ଦନ୍ତା ହାତୀ ବୁଲୁଛି। ତେଣୁ ଆମର ଫରେଷ୍ଟ ମ୍ୟାନ୍ ରାତିରେ ଆସିକି ବୁଲିକି ଦେଖିଲେ ହାତୀ କିଛି ପାଇଲେନି। କିନ୍ତୁ ସକାଳୁ ଆସିଲା ପରେ ତାପରେ ଆମେ ଆସିକି ପହଞ୍ଚିଲା ପରେ ଡ୍ରୋନ୍ ଉଡ଼େଇଲୁ, ହାତୀ ପାଖରେ ଅଛି ଦେଖିଲୁ। ଆସିଲା ପରେ ତାପରେ ସବୁ ସାଙ୍ଗେ ସାଙ୍ଗେ ଡ୍ରୋନ୍ ଦେଖିଲୁ ହାତୀ ଅଛି ଗାଁ ପାଖରେ ବୋଲି। ତାପରେ ଗାଁରେ ପ୍ରଚାର ହେଲା ପରେ ଆମର 2 ଜଣ ବାଚର ଆସିକି ଜଗିକି ରହିଲେ। ତାପରେ ଷ୍ଟାଫ୍ ଗଲେ ଘରକୁ, ଯେହେତୁ ରାତି ଆକାଶ ଅନିଦ୍ରା ହେଇଥିଲେ ସେ ରାତିରେ ଗଲେ ନିତ୍ୟକର୍ମ ସାରିକି ଆସିବା ଭିତରେ ସେ ସମୟରେ ଗାଁରୁ ଆମର ସେ ବାଚର ଖବର ଦେଲେ ଯେ ଆଜ୍ଞା ଆମ ଗାଁ ପାଖରେ ହାତୀ ମାରିଦେଇଛି ଲୋକଟାକୁ। ତାପରେ ଆମେ ସେଠୁ ଠିକ୍ ଠାକ୍ କରିକି ଦେଖିଲୁ, ଲୋକ ଅତ୍ୟଧିକ ଥିଲେ ଏଠି। ତେଣୁ ଆମେ ଆଇସି ଖବର ଦେଲୁ, DFO ଖବର ଦେଲୁ। ତାପରେ ଆସିକି ପୋଲିସ ଷ୍ଟାଫ୍ ପହଞ୍ଚିଲେ। ତାପରେ ଆମେ ଆସିକି ତା ପଛରେ ପହଞ୍ଚିଲୁ। ପହଞ୍ଚିଲା ପରେ ତାପରେ ଆମେ ଦେଖିଲୁ ହାତୀ ସେଠି ମଣିଷ ମାରିଛି। ତା ପାଖକୁ ଗଲୁ, ସେଠି ମଣିଷଟି ମାରିକି ପଡ଼ିଛି। ହାତୀ ବର୍ତ୍ତମାନ ଟିକେ ଦୂରରେ ଅଛି, ଯେହେତୁ ଖରା ହେଇଗଲାଣି ସେ ତ ଜମୁହର ରହିବନି। ସନ୍ଧ୍ୟାବେଳ ସମୟଟା, ପାହାନ୍ତିଆ ସମୟଟା ଟିକେ ହାତୀ ଗାଁ ମୁହଁ ଥାଏ। ତେଣୁକରି ଏମାନେ ଯାଇଛନ୍ତି ଯେତେବେଳେ ଯୁକ୍ତ ହେଇକି ଲୋକ ସକାଳେ ମନା କରାହେଲା, ଲୋକ ସବୁ ପଳେଇଥିଲେ। କିନ୍ତୁ ଆମେ ଖବର ପାଇଲୁ ସେ ଆମର 4ଟି ପିଲା ଭିତରୁ ଯାଇଥିଲେ, ଗାଁ ଲୋକ କେହି ନଥିଲେ। ତେଣୁକରି 4ଟି ପିଲା ଯାଇଥିଲେ, ସେ 4ଟି ପିଲାରୁ 3 ଜଣ ପଳେଇ ଆସିଲେ। ଇଏ ଜଣେ ତାଙ୍କୁ ଆକ୍ରମଣ କରିଦେଇଛି। ସେ ବର୍ତ୍ତମାନ ସରକାରଙ୍କ ଯାହା ଅନୁକମ୍ପ ବି ବର୍ତ୍ତମାନ 40% ତାଙ୍କୁ ସବୁ ସ୍ଥାନୀୟ ସରପଞ୍ଚ ଲେଖି ଦେଲା ପରେ ତାଙ୍କର ଯିଏ ଉତ୍ତରାଧିକାରୀ ତା ଆକାଉଣ୍ଟକୁ ଆସିବ ମାନେ 40%, ତାପରେ 60% ଆସିବ ଆଉ।